ଟୋକିଓର ପଦକ ବୀରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭୂତି ବାଣ୍ଟିଲେ ଖେଳାଳି। ପାରା ଅଲିମ୍ପିକ୍ସର ଚମ୍ପିଅନଙ୍କୁ ମୁହଁରୁ ଶୁଣିଲେ ସେମାନଙ୍କ ସଫଳତାର କାହାଣୀ। ଟୋକିଓରେ ଚମକି ଦେଶକୁ ଫେରିବା ପରେ ପଦକ ବୀରଙ୍କୁ ଚାରିଆଡ଼ୁ ମିଳୁଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦିଲ୍ଲୀରେ ଖେଳ ମନ୍ତ୍ରଣାଳୟ ପକ୍ଷରୁ ଖେଳାଳିଙ୍କୁ ସମ୍ମାନିତ କରିବା ପାଇଁ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଭାବେ ଭେଟି କଥା ହୋଇଛନ୍ତି। ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିବା ପରେ ପାରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଭେଟି ଉତ୍ସାହିତ କରିଛନ୍ତି ମୋଦି। ପ୍ରତି ଟେବୁଲକୁ ନିଜେ ପ୍ରଧାନମନ୍ତ୍ରୀ ଯାଇ ଖେଳାଳିଙ୍କ ସହ ଐତିହାସିକ ମୁହୂର୍ତ୍ତ ବିତାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଖେଳାଳିଙ୍କୁ କହିଥିଲେ, ଆପଣମାନେ ଦେଶର ରାଜଦୂତ, ସାରା ଦୁନିଆରେ ଦେଶର ନାଁ ବଢ଼ାଇଛନ୍ତି। ଆପଣମାନେ ନିଜର ତପସ୍ୟା, ପୁରୁଷାର୍ଥ ଏବଂ ପରାକ୍ରମରେ ପାରା ଆଥଲେଟ୍ଙ୍କ ପ୍ରତି ଲୋକଙ୍କ ଚିନ୍ତାଧାରା ବଦଳାଇ ପାରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ଖେଳାଳିଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ଖୋଲା ହୃଦୟରେ ପ୍ରଶଂସା କରିଥିଲେ। ସେପଟେ ଖେଳାଳିମାନେ ଟୋକିଓ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ କଥା ହୋଇ ତାଙ୍କୁ ଯେଉଁ ମାର୍ଗଦର୍ଶନ ଦେଇଥିଲେ ସେଥିପାଇଁ ସେମାନେ ଧନ୍ୟବାଦ ଦେଇଥିଲେ। ନମସ୍ତେ ସାର୍, ଜୟ ଜଗନ୍ନାଥ ସାର୍। 2020 ମେ ପ୍ୟାରାମେଣ୍ଟକୁ ଇନକ୍ଲୁଡ୍ କିଆ ଗିଆ ଔର ତବି ବି ମେ ବହୁତ ତୟାର ଥା କି ମେ ଯାଉଙ୍ଗା ଔର ଡେଫିନେଟଲି ଅପନେ ଦେଶ କା ନାମ ଔର ଝଣ୍ଡେ କୋ ଉପର ଲହରାତା ହୁଆ ଦେଖୁଙ୍ଗା। ମେରି ଏକ ବହୁତ ସପନା ଥା କି ମେ ଅଲମ୍ପିକ ଖେଲୁ। तो वही चीज है कि अगर आप दिल से चाहो तो पूरी कायनात जुट जाती है उस सपने को पूरे करने के लिए। तो वही था सर, मैंने 2021 में अभी मैंने पार्टिसिपेट किया और अपना और देश का और अपने पूरे भारत का झंडा पूरे विश्व में लहरा पाया, ये मेरे लिए खुशनसीबी है। और सर ये सब कुछ हो पाया आपके जो शब्द है, क्योंकि आपके शब्द और आपके जो चेहरे के तेज है सर, एक्चुअली मैं ये बोलना चाहूँगा सर, क्योंकि हम जब भी बात करते हैं फैमिली में या हमारे गांव में तो आपका तेज देख के हमको ये लगता है कि नहीं सर ये बोल रहे हैं। प्रमोद, आपने जो कहा कि तेज, ये मैं तो स्वयं प्रकाशित नहीं हूँ, मैं पर प्रकाशित हूँ। तो 130 करोड़ देशवासियों का जो तेज है ना, वो मेरे चेहरे पर रिफ्लेक्ट होता है, वो दिखता है, मेरा नहीं है ये। देवेंद्र जझारिया पदक विजेता द्वारा हस्ताक्षर कर एक सल प्रधानमंत्री को देते। प्रधानमंत्री मोदी खेला अढ़ाई घंटार अधिक समय बिताई। यह उभय प्रधानमंत्री मोदी खेला एक ऐतिहासिक मुहूर्त था। खेला पूर्वरूरी केवे सम्मानित कर ପ୍ରମୋଦ ଭଗତ କୃଷ୍ଣାନଗର ସ୍ୱର୍ଣ୍ଣ ପଦକ ଜିତିଥିବା ନିଜର ରାକେଟ୍ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ସେପରି ସୁମିତ ଅନ୍ତିଲ ଜାଭେଲିନ୍, ଟେବୁଲ ଟେନିସ୍ରେ ରୌପ୍ୟ ଜିତିଥିବା ଭାବିନା ପଟେଲ ଗୁଜରାତରେ ଲେଖା ହୋଇଥିବା ନିଜର ଟି ସର୍ଟ, ତୀରାନ୍ଦାଜ ହରବିନ୍ଦର ସିଂହ ପ୍ରଧାନମନ୍ତ୍ରୀଙ୍କୁ ତୀର ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନଙ୍କ ସଫଳତା ଲୋକଙ୍କୁ ପ୍ରେରିତ କରିବ। ଏହାସହ ଖେଳ ବାହାରେ ଏପରି କିଛି କ୍ଷେତ୍ରରେ କାମ କରିବା ଦରକାର ଯାହାଦ୍ୱାରା ଲୋକଙ୍କୁ ପ୍ରେରଣା ଦେବା ସହ ବ୍ୟାପକ ପରିବର୍ତ୍ତନ ଆଣିବାରେ ମାଧ୍ୟମ ହୋଇପାରିବ। ସେପଟେ ନିଜର ପାରାଅଲିମ୍ପିକ୍ସର ଅନୁଭୂତି ବାଣ୍ଟିଲେ ଖେଳାଳି। ଅଧିକାଂଶ ଖେଳାଳି କହିଥିଲେ, ଯେତେବେଳେ ସେମାନଙ୍କ ବିଦେଶୀ ଖେଳାଳିଙ୍କୁ ତାଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ହୋଇଥିବା କଥାବାର୍ତ୍ତାର ଭିଡିଓ ଦେଖାଇଥିଲେ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଦୂସରେ ଆଥଲିଟ୍ ବୋଲ ରେ କି ଆପକା ପ୍ରଧାନମନ୍ତ୍ରୀ ଆପସେ ବାତ କର ରେ, ହମାରା ପ୍ରେସିଡେଣ୍ଟ ୟା ପ୍ରାଇମ ମିନିଷ୍ଟର ଭେସେ ହମସେ ପର୍ସନାଲି ନହିଁ ବାତ କରତେ। ପୁରୀ ଟିମ୍ ୟାନି ଆପକେ ସାଥ, ଆପକେ ସପୋର୍ଟିଂ ସାଥ, ଜାପାନ ମେ ଭାରତ କି ଏକ ଅଚ୍ଛୀ ପ୍ରତିଷ୍ଠା ବଢା କର କେ ଆପ ଲୋଗ ଆଏ। ସିର୍ଫ ମେଡଲ ଲେକେ ଆଏ ଏସା ନହିଁ, आपका कंडक्ट, आपका सबसे बातचीत करने का, तो सारी चीज़ों का एक अच्छा पॉजिटिव इम्पैक्ट गया। और ये क्योंकि जब आप खेलने जाते हो तो एक प्रकार से आप भारत के एम्बेसडर होते हैं, आपको लोग देखते हैं तो भारत को देखते हैं। विदेशी खिलाड़ी माने विश्वास कर पारे नथिले जे निजो प्रधानमंत्री मोदी पदक जितिबा परे खिलाड़ी को फोन कले शुभेच्छा मध्ये जणाइले। या पूर्वरु खिलाड़ी मानंकु खेल मंत्रालय तरफरु सम्मानित कर जायथिला। खिलाड़ी को पई एहा एक ऐतिहासिक मुहूर्त थिला। ब्यूरो रिपोर्ट, अर्गस न्यूज़।